24 ବର୍ଷ ଅପାରଗ ବିଜେଡି ସରକାର ଯନ୍ତ୍ରଣା ଭୋଗୁଛନ୍ତି ଓଡ଼ିଶାବାସୀ। ହୁ ହୋଇ ଆଳୁଦର ବଢ଼ୁଥିବାରୁ ଚିନ୍ତାରେ ଖାଉଟି, ସେପଟେ ମମତାଙ୍କ ଟାଳଟୁଳ ନୀତି ଯୋଗୁଁ ପଶ୍ଚିମବଙ୍ଗରୁ ଆସିପାରୁନି ଆଳୁ ଟ୍ରକ୍। ଚୋରାରେ ଆଳୁ ଆସୁଥିବାରୁ ବଢ଼ୁଛି ଦର, ସଂରକ୍ଷଣ ଓ ଚାଷୀଙ୍କ ପାଇଁ ପ୍ରୋତ୍ସାହନ ଅଭାବରୁ ରାଜ୍ୟରେ କମୁଛି ଆଳୁ ଉତ୍ପାଦନ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।